नमस्कार इंडिया आट इट को स्वागत करुच्ची मु अंजलि। देश विदेश अनेक गुड़िया गुरुत्वपूर्ण खबर उपरे नजर पकाइबा हेले प्रथमे देखिबा हेडलाइंस। पुणी भारत बुहाला शब मलकानगिरी अभावनीय घटना टंका नथिबारु डाकी पारिलेनि महाप्रणय गाड़ी। राष्ट्रीय एकता दिवस पालित लौह मानव सर्दार पटेलों 144वीं जयंती रन फॉर यूनिटर शुभारंभ कले केन्द्रमंत्री धर्मेन्द्र प्रधान। स्मिताराणी हत्याकांड मामला आसंता काली राजभवन घेरब कांग्रेस बीजेपी प्रतिनिधि मंडली गस्त कर जाजपुर। मिला नुआ दायित्व जम्मू काश्मीर उपराज्यपाल भाव शपथ ने गिरीश चंद्र मुर्मू लदाखर उपराज्यपाल हेले राधाकृष्ण माथुर। कुलभूषण जादव मामलें पाकिस्तान को बड़ झटका भिएन चुक्ति उल्लंघन अभियोग कनसुलार आक्सेस देवाई भारत दाबी। खबर आरंभ करिबा एक भल खबर। रास्तार भिक मगुवा 450 जन पिला स्कूल निर्माण कले राजस्थान जड़े पुलिस कर्मी जहां ना धरमवीर जाखर। राजस्थान चूरू जिले में से कार्यरत अच्छा द्वारा निर्मित होता अपनी पाठशाला लोके प्रशंसा करें लगिपड़ बासहीन हो रास्त भिक मगुवा पिला पुलिस कर्मी जनक अपनी पाठशाला नामक स्कूल तैयारी जहाँ जिला मुख्यालय महिला थाना पाखे निर्माण कर 2016 स्कूल आरंभ कर बेले एवं प्राय 450 जन पिला यहाद्वारा उपकृत हो सारी। भिक मागिबा ताटिया छाड़ी पिला माने कलम धरंतु एही लक्ष्य नहीं धरमवीर जाखर जनवरी 1, 2016 स्कूल आरंभ करथिले। मुख्य स्रोत रे शामिल हो देश को केमिति एमाने आगो को नेबे सेही लक्ष्य रे धरमवीर एभली प्रशंसनीय काम करने को प्रेरणा देथिले। धरमवीर को कहिबा अनुजाई ड्यूटी समय रे से रास्ता कडरे एही पिला मान को भिक मागुथबार देखुथिले। सेमानों को सह कथा हेबा परे तांकर केही माता पिता बा संपर्कियो नथिबा कथा जानिबा को पाइथिले। प्रथमे सेमाने मिछो कोउतबा धरमवीर भाबिथिले मध्य सेमाने रहउतबा बस्ती को जिबा परे तांकर समस्त द्वंद्व दूर हो जाइथिला। परे धरमवीर तांकु दिन को घंटाए लेखाई पढ़ाइबा आरंभ करथिले। धीरे धीरे से अपनी पाठशाला खोलिबा सह दुई महिला कनेस्टबलों सह पढ़ाइबा आरंभ करथिले। एबे 4 वर्ष मध्य स्कूल रे 450 जन पिला पढ़ुता बेले किसी स्वेच्छासेवी पिला मान को पाठ पढ़ाऊ जना पड़ी। पुणी बुहाला शब ता 5 किलोमीटर कि 6 किलोमीटर नुह 40 किलोमीटर एभली अभावनीय घटना घटी मलकानगिरी जिलार तेमुरुपाल गाँव में। गाड़ीपाई टा नथिबारु परिवार लोके शब को 40 किलोमीटर बोहिछंती। सूचनार जनाई गत काली मलकानगिरी जिला माथली ब्लॉक तेमुरुपाल गाँवर कालमारी नामनी नामक जड़े महिला असुस्थ हो पड़े। महिला गोड़ हाथ फुली माथिली मेडिकल रे भर्ती करा सेठारे से सुस्थ नहबारू परिवार लोके एक गुणिया पाखक नहीं किंतु गुड़िया पाखे पहुंचा क्षण महिला मृत्यु होता तेरे शब घर को नेपाई टार अभाव हो पड़ा। टा अभाव पर लोके शब को गुरुगुड़ा गाँव 40 किलोमीटर भार में बोहिक नहींशार एकता दौड़ भारत लौह मानव भाव परिचित सर्दार वल्लभ भाई पटेल 144वीं जयंती अवसर में यह दौड़ आयोजन कार्यक्रम केन्द्र तैल और प्राकृतिक गैस इस्पात तथा दक्षता विकास मंत्री धर्मेन्द्र प्रधान भुवनेश्वर रेलवाई स्टेडियम रन फॉर यूनिटी कार्यक्रम शुभारंभ करते भुवनेश्वर लोकसभा सदस्य अपराजिता षडंगी सिने अभिनेता सब्यसाची मिश्रा समेत बहु बीजेपी नेता सामिल होते। यहसह बालेश्वर केन्द्रमंत्री प्रताप षडंगी एकता दौड़ कार्यक्रम सामिल होते। ओडिशार बीजेपी प्रभारी अरुण सिंह समेत बहु लोक जोगदे। जाजपुर जिला हरदासपुर पंचायत पीओ स्मिताराणी विश्वाळों संदेहजनक मृत्यु घटनारे विरोधी दल पुणि थे सक्रिय हो उठी। आसंता काली कांग्रेस राजभवन सम्मुखें धारणा बसवा जाता बेले बीजेपी प्रतिनिधि मंडली जाजपुर हरदासपुर गस्त करे। सेपटे पूर्वतन केन्द्रमंत्री श्रीकांत जेना आज मुख्यमंत्री उद्देश्य चिठी लिखि स्मिताराणी को न्याय मिलू बोली दावी करिसंती। पाकिस्तान कराची ठारु रावलपिंडी जाउतबा तेजग्राम एक्सप्रेस रे अग्निकाण्ड घटी ट्रेन रे थिबा
43 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମିଳିବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାମ ଜାରି ରଖିଛନ୍ତି। ତେବେ ଟ୍ରେନ୍ରେ ଅଗ୍ନିକାଣ୍ଡ କେଉଁ କାରଣରୁ ଘଟିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆଗକୁ ମଧ୍ୟ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି, କେବେ ଜାଗୃତିଙ୍କ ତର୍କ, ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚନ, ଆଉ କେବେ ସୁପ୍ରିୟାଙ୍କ ବିତର୍କ, ବରାଶିଷଙ୍କ କିଲର ସ୍ମାଇଲକୁ ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଙ୍ଗ ଆଙ୍କରିଂ। ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ କିଏ ଦେଇପାରିବ ଟକ୍କର? ଖୁବ୍ ଶୀଘ୍ର ଆସୁଛି ଲାଇଭ ଓଡ଼ିଶାରେ, ମୁଁ ହେବି ଆଙ୍କର। ଆଇଏଏସ୍ ଓ ଆଇପିଏସ୍ ଟ୍ରେନିଂ ବେଳେ କେବଳ ଲେଫ୍ଟ ରାଇଟ୍ ଶିଖୁଛନ୍ତି ବୋଲି ଅରୂପ ଅପରାଜିତାଙ୍କ ମନ୍ତବ୍ୟରେ ଜବାବ ଦେଇଛନ୍ତି। ଅରୂପ ଅପରାଜିତାଙ୍କୁ ଅତି ତାତ୍ସଲ୍ୟ କରି ନିଜ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଆଇଏଏସ୍ ଓ ଆଇପିଏସ୍ ଟ୍ରେନିଂ ବେଳେ ଯାହା ହୁଏ ସେ ସବୁ ଜାଣିଛନ୍ତି। ସେଠାରେ ଆମେ ଲେଫ୍ଟ ରାଇଟ୍ ଓ ପ୍ୟାରେଡ୍ ଶିଖୁ, ଲୋକଙ୍କୁ କେମିତି ପରିଚାଳନା କରାଯିବ ସେଥିପାଇଁ କୌଣସି ତାଲିମ ଦିଆଯାଏ ନାହିଁ। ସେ ଭଦ୍ର ମହିଳା ତାଲିମ ବେଳେ 5T ଶିଖୁଥିଲେ। ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେବେ ତାକୁ ବାତିଲ କରିଦେବେ ବୋଲି ଅରୂପ କହିଛନ୍ତି। ସେହିପରି ମନ୍ତ୍ରୀ ଓ ବିଧାୟକ ମାନେ ସମସ୍ତେ ସେବକ ଅଟନ୍ତି, ସାଧାରଣ ଲୋକଙ୍କ ଜୀବନରେ କାହାର ପାୱାର ଦରକାର ନାହିଁ। ଏହାପରେ ଅପରାଜିତା 5T ସମାଲୋଚନା କରିଥିଲେ। ସେ କହିଛନ୍ତି ଯେ ଏହା ଏକ ଅଭିନବ ପଦକ୍ଷେପ ନୁହେଁ, ଏହି ପଦକ୍ଷେପ ବହୁ ପୁରୁଣା ଅଟେ। ଶାସନର 20 ବର୍ଷ ପରେ କାହିଁକି 5T ଅଣାଗଲା? ଏହି 20 ବର୍ଷ ଶାସନରେ କ'ଣ 5T ସରକାର ନଥିଲା କି ବୋଲି ପ୍ରଶ୍ନ କରିଛନ୍ତି। ଏହାକୁ ଅଲଗା ବିଭାଗ କରି ଜଣେ ବ୍ୟକ୍ତିକୁ ଦାୟିତ୍ୱ ଦେବା ଠିକ୍ ନୁହେଁ, ଏହାଦ୍ୱାରା ଅନ୍ୟ ବିଭାଗଗୁଡ଼ିକର ଦୁର୍ବଳ ହୋଇଯିବ। ଆଇଏଏସ୍ ପ୍ରଶିକ୍ଷଣ ସମୟରେ 5T ସମ୍ପର୍କରେ ପାଠ ପଢ଼ାଯାଇଥାଏ, ତେଣୁ ଏହା ସୁଶାସନ ନୁହେଁ, ବରଂ ଏହା ମନ୍ତ୍ରୀ ଓ ସଚିବଙ୍କ ଗାରିମା ଉପରେ ପ୍ରଶ୍ନ ବୋଲି ସେ କହିଛନ୍ତି। ଫାସିଲିଟେସନ ସପୋର୍ଟ ସରକାର ଦେଇଛନ୍ତି, ସରକାର ମନିଟର କରୁଛନ୍ତି ଯେ ଆମର ଯେ ଆର୍ଥିକ ଉତ୍ଥାନ କେମିତି ହେଉଛି, ସେମାନେ ପ୍ରତି 15 ଦିନରେ ତାକୁ ମନିଟର କରନ୍ତି। ଆର୍ଥିକ ଉତ୍ଥାନ, ପରିବାରର ଉତ୍ଥାନ, ତ ଆଜ୍ଞା ଯଦି ଆମକୁ ମହିଳା ସଶକ୍ତିକରଣ ଦିଗରେ ଲଘୁ ଉଦ୍ୟୋଗ ଉପରେ ବଳ ଦେବାକୁ ପଡ଼ିବ, ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ଉପରେ ବଳ ଦେବାକୁ ପଡ଼ିବ। 2003ରେ ମୁଁ ଏଇ ଦିଗରେ ମୁଁ ଗୋଟେ କଥା କହିବି, 2003ରେ ମିଶନ ଶକ୍ତି ନିର୍ଦ୍ଦେଶିକା ଥିଲି, ସେତେବେଳେ ବି ପଇସା ଦିଆହେଉଥିଲା, ଏମିତି କିଛି ବେଶୀ ହେଇନି ଅଧିକା, ଆଉ ଏବେ ବି 15 ବର୍ଷ ପରେ ବି ପଇସା ଦିଆ ଚାଲିଛି। କୁଳଭୂଷଣ ଯାଦବ ମାମଲାରେ ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ପ୍ରେସିଡେଣ୍ଟ ଜଜ୍ ଏହି ମାମଲାରେ ପାକିସ୍ତାନ ଭିଏନା ଚୁକ୍ତିର ଉଲ୍ଲଂଘନ କରିଥିବା କହିଛନ୍ତି। ସେ ଗିରଫଦାରୀ ବାବଦରେ ଭାରତୀୟ ଦୂତାବାସକୁ ସୂଚନା ଦେଇନଥିଲେ, ଏପରିକି ଭାରତର ଅନେକ ଅପିଲ ପରେ ମଧ୍ୟ କନସୁଲାର ଆକ୍ସେସ୍ ଦିଆଯାଇନଥିଲା। ଆଇସିଜେରେ ପ୍ରେସିଡେଣ୍ଟ ଜଜ୍ ଅଦୁଲ କାବି ୟୁସୁଫ ୟୁଏନ୍ଏରେ ଦେଇଥିବା ବୟାନରେ କହିଛନ୍ତି ଯେ ଆମ ପାଖରେ ଏସିଆ ମହାଦେଶର ଅନେକ ମାମଲା ରହିଛି। ଗତ ଜୁଲାଇରେ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ଏକ ବିବାଦ ଉପରେ ଶୁଣାଣି ହୋଇଥିଲା। ଜଣେ ଭାରତୀୟ ଅଧିକାରୀଙ୍କୁ ପାକିସ୍ତାନ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲା। ପାକିସ୍ତାନ ଭିଏନା ଚୁକ୍ତିର ଆର୍ଟିକେଲ 36ରେ ଉଲ୍ଲଂଘନ କରିଛି। ଭାରତ ସଦାବେଳେ କୁଳଭୂଷଣଙ୍କୁ କନସୁଲାର ଆକ୍ସେସ୍ ଦେବା ପାଇଁ ଦାବି କରିଥିବା ବେଳେ ପାକିସ୍ତାନ ଏହାକୁ ବାରମ୍ବାର ଖାରଜ କରିଛି। ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ଶପଥ ନେଲେ ଓଡ଼ିଆ ପୁଅ ଗିରିଶ ଚନ୍ଦ୍ର ମୁର୍ମୁ। ଜମ୍ମୁ କାଶ୍ମୀରର ଉଚ୍ଚ ନ୍ୟାୟାଳୟ ମୁଖ୍ୟ ନ୍ୟାୟାଧୀଶ ଗୀତା ମିତୁଲ ଶ୍ରୀନଗର ସ୍ଥିତ ରାଜଭବନରେ ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ଗୋପନୀୟତାର ସହ ଶପଥ ପାଠ କରାଇଛନ୍ତି। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳକୁ ପ୍ରଥମ ଉପରାଜ୍ୟପାଳ ମିଳିଛି। ଗତ 25 ତାରିଖରେ ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଛି। ସେହିପରି ରାଧାକୃଷ୍ଣ ମାଥୁରଙ୍କୁ ଲଦାଖର ପ୍ରଥମ ଉପରାଜ୍ୟପାଳ ରୂପେ ନିଯୁକ୍ତି କରାଯାଇଛି। ସେ ମଧ୍ୟ ଆଜି ଶପଥ ଗ୍ରହଣ କରିଛନ୍ତି। ଏହା ବ୍ୟତୀତ ସରକାର ପିଏମ୍ ଶ୍ରୀଧରନ ପଲାଇଙ୍କୁ ମିଜୋରାମର ରାଜ୍ୟପାଳ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ସରକାର ଗତ ଶୁକ୍ରବାର ବିଜ୍ଞପ୍ତି ଜାରି କରି ନୂତନ ରାଜ୍ୟପାଳ ଘୋଷଣା କରିଥିଲେ। ଆଜିଠାରୁ ଜମ୍ମୁ କାଶ୍ମୀର ଓ ଲଦାଖର ପ୍ରଶାସନିକ ଓ ଅନ୍ୟ ବିଭାଗରେ ମଧ୍ୟ କିଛି ବ୍ୟବସ୍ଥାରେ ପରିବର୍ତ୍ତନ ହେବ। କେନ୍ଦ୍ରଶାସିତ ପ୍ରଦେଶ ଜମ୍ମୁ କାଶ୍ମୀରରେ 106 କେନ୍ଦ୍ରୀୟ କାନୁନ ମଧ୍ୟ ସିଧାସଳଖ ଲାଗୁ ହେବ। ତେବେ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ବେତନଟି ମୂଳ ବାସିନ୍ଦା। ସେ 1985 ବ୍ୟାଚ୍ରେ ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର। ସେ ମୋଦୀ ସରକାରଙ୍କ ଜଣେ ବିଶ୍ୱସ୍ତ ବ୍ୟକ୍ତି ଥିବାରୁ ତାଙ୍କୁ ଉପରାଜ୍ୟପାଳ ନିଯୁକ୍ତି ଦେବା ପୂର୍ବରୁ ଅର୍ଥ ବିଭାଗର ଦାୟିତ୍ୱ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଖ୍ୟମନ୍ତ୍ରୀ ସମୟରେ ସେ ଗୁଜରାଟର ପ୍ରମୁଖ ସଚିବ ଥିଲେ।
ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ଆଜି ରାଜ୍ୟର 5ଟି ଜିଲ୍ଲାରେ ବଜ୍ରପାତ ହେବାର ଆଶଙ୍କା ରହିଛି। ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 5ଟି ଜିଲ୍ଲା ମଧ୍ୟରେ ରହିଛନ୍ତି ମାଲକାନଗିରି, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଓ ବଲାଙ୍ଗୀର। ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବା ସହ ଘଡ଼ଘଡ଼ି ଜନିତ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ମିଳିଛି। ବୁଲେଟିନ୍ ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ। ପୁଣି ଭାରରେ ବୁହା ହେଲା ଶବ। ମାଲକାନଗିରିରେ ଅଭାବନୀୟ ଘଟଣା, ଟଙ୍କା ନଥିବାରୁ ଡାକି ପାରିଲେନି ମହାପ୍ରଣୟ ଗାଡ଼ି। ରାଷ୍ଟ୍ରୀୟ ଏକତା ଦିବସ ପାଳିତ ଲୌହମାନବ ସର୍ଦ୍ଦାର ପଟେଲଙ୍କ 144ତମ ଜୟନ୍ତୀ, ରନ୍ ଫର୍ ୟୁନିଟ୍ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ମିତାରାଣୀ ହତ୍ୟାକାଣ୍ଡ ମାମଲା ଆସନ୍ତାକାଲି ରାଜଭବନ ଘେରିବ କଂଗ୍ରେସ, ବିଜେପି ପ୍ରତିନିଧି ମଣ୍ଡଳୀ ଗସ୍ତ କରିବ ଯାଜପୁର। ମିଳିଲା ନୂଆ ଦାୟିତ୍ୱ, ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ଭାବେ ଶପଥ ନେଲେ ଗିରିଶ ଚନ୍ଦ୍ର ମୁର୍ମୁ, ଲଦାଖର ଉପରାଜ୍ୟପାଳ ହେଲେ ରାଧାକୃଷ୍ଣ ମାଥୁର। କୁଳଭୂଷଣ ଯାଦବ ମାମଲାରେ ପାକିସ୍ତାନକୁ ବଡ଼ ଝଟକା, ଭିଏନ୍ ଚୁକ୍ତିର ଉଲ୍ଲଙ୍ଘନ ଅଭିଯୋଗ, କନସୁଲାର ଆକ୍ସେସ୍ ଦେବା ପାଇଁ ଭାରତ ଦାବି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କର ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବା ନାହିଁ, ଆପଣଙ୍କ ମତାମତ ଆମକୁ ଆଉ ପାଦେ ଯିବାକୁ ପ୍ରେରଣା ଦେବ। ନମସ୍କାର।